ଦୁବି ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଦଳ ଉପରେ ବିଶ୍ୱର ନଜର ବେଲଜିୟମକୁ କଡ଼ା ଟକ୍କର ଦେଉଛି ଭାରତ ସେମିଫାଇନାଲ ଜିତିଲେ ଇତିହାସ ରଚିବ ଟିମ୍ ଇଣ୍ଡିଆ ସେପଟେ ଓଡ଼ିଆ ହକି ତାରକା ଅମିତ ରୋହିଦାସଙ୍କ ଗାଁରେ ଜିଲ୍ଲା ପ୍ରଶାସନରୁ ସ୍ୱତନ୍ତ୍ର ବ୍ୟବସ୍ଥା ଚାକିରିରୁ ବିଦା ହେଲେ କୋଟିପତି ପିଏସ୍ ବିରଞ୍ଚି ସାହୁ ଦିଆଗଲା ବାଧ୍ୟତାମୂଳକ ଅବସର ଏପଟେ ପୁଣି ଆସିଲା ସ୍ଥାନୀୟ ଅଭିଯୋଗ ଆରଟିଆଇ ତଥ୍ୟରୁ ସାମ୍ନାକୁ ଆସିଛି ସାଂଘାତିକ ସତ କମ୍ ମାର୍କ ରଖିଥିବା ପିଲା ହେଉଛନ୍ତି ସିଲେକ୍ଟ ଆଉ ଅଧିକ ମାର୍କ ରଖିଥିବା ପିଲା ହେଉଛନ୍ତି ରିଜେକ୍ଟ ଏସ୍ସିଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ ସାଂଘାତିକ ଅଭିଯୋଗ ଆଣିଲେ ସୌମ୍ୟଙ୍କ ବାପା ଘଟଣାର 22 ଦିନ ପରେ ବି ନୋ ଆକ୍ସନ ନ୍ୟାୟ ପାଇଁ ହାଇକୋର୍ଟ ଯିବାକୁ ଚେତାବନୀ ଚାପ ପରେ ବିଦ୍ୟାଙ୍କୁ ଜେରା ପ୍ରକ୍ରିୟା ଆରମ୍ଭ କଲା ଗଜପତି ପୋଲିସ ଶ୍ରୀମନ୍ଦିର ବ୍ୟତୀତ ପୁରୀରେ ଆଜିଠୁ ଖୋଲା ହେବ ସମସ୍ତ ଧର୍ମାନୁଷ୍ଠାନ ଓ ପର୍ଯ୍ୟଟନସ୍ଥଳୀ ମହାପ୍ରଭୁଙ୍କ ଦର୍ଶନରେ ଭକ୍ତଙ୍କ ପ୍ରବେଶ ନେଇ ପୂର୍ବପରି ଜାରି ରହିବ କଟକଣା ସେପଟେ ଆଜିଠୁ ସମ୍ବଲପୁରରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା ସବଲାଇ ରାଜଧାନୀରେ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲା ହେବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଯାଜପୁର ଟାଉନ ଅଙ୍କୁଲାରେ ମଦ ଦୋକାନ ଖୋଲିବାକୁ ବିରୋଧ ସ୍କୁଲ ଓ ମେଡିକାଲ ପରିସରରେ ମଦ ଦୋକାନକୁ ନା ସେପଟେ ମଦ ଦୋକାନ ପାଇଁ ଲାଞ୍ଚ ଯାଚୁଥିବା କଂଗ୍ରେସ ନେତାଙ୍କ ଫୋନ୍ ରେକର୍ଡିଂ ଭାଇରାଲ ପଣ୍ଡ ହେଲା ନାବାଳିକାକୁ ବାହା କରି ଦୁବାଇ ପଠାଇବା ଯୋଜନା ଝିଅକୁ ବିକ୍ରି କରିବାର ଯୋଜନା ରଚିଥିଲା ମା ବାପାଙ୍କ ଅଭିଯୋଗ ପରେ ନାବାଳିକାକୁ ଉଦ୍ଧାର କଲେ ବିଜେପି ନେତ୍ରୀ ନାବାଳିକା ଝିଅକୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କଲା ପୋଲିସ ପୂର୍ବତନ ବିଧାୟକ ଅରୁଣ ଦେଙ୍କ ପରଲୋକ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା କିଛିଦିନ ଧରି ଥିଲେ ଅସୁସ୍ଥ ବାଲେଶ୍ୱରରୁ ପାଞ୍ଚଥର ବିଧାନସଭାକୁ ହୋଇଥିଲେ ନିର୍ବାଚିତ ଏବଂ ମାଆର ମମତା ଭୁଲିଗଲା ଜନ୍ମ କଲା ମା ଝିଅ ରୋଗିଣା ହୋଇ ଜନ୍ମ ହେବାରୁ ଛାଡ଼ି ଚାଲିଗଲା ଯନ୍ତ୍ରଣାରେ ଛଟପଟ 19 ମାସର ଶିଶୁ କନ୍ୟା ପରିଣତ ବୟସରେ ବୁଢ଼ୀ ମା ହିଁ ସାହା ଭରସା